ତ ଗାଁ ସହିତ ଆମର ତ ଗୋଟେ ସିଲେକ୍ସନ କରାଯାଇଛି ସେଇ ଏସେ ଗ୍ରୁପ୍ ଆଜି ସବୁ ତାଙ୍କର ଦାବି ପୂରଣ କରି ସାରିଲା ପରେ ଆମର ତ ଦାବି କୋଉଠି ସେଇ ପୂରଣ ଆମେ ଗୋଟେ ମା ନୁହେଁ ବାପା ଆମେ ବି ତ ମା ନା ଆମେ ଛୁଆ ପିଲା ଛାଡ଼ିକି ଆମେ ଯଦି କାମ କରିଲୁ ତାଙ୍କ ଦରମା ବଢ଼ିଗଲା ଆମ ଦରମା କାହିଁକି ସରକାର ଏମିତି ଆମକୁ ଚିହ୍ନି ପାରିଲେନି ଯୋଉ ଗାଁକୁ ଯାଉଛୁ ଆମର କିଛି ପ୍ରୋଟେକ୍ସନ ନାହିଁ କି କିଏ ପଚାରୁଛି ଦରମା କେତେ ଆମେ କହିପାରୁନୁ ଲାଜରେ ମୁଣ୍ଡ ତଳକୁ ଦେଇ ଦଉଛୁ ଏଇଟା କଣ ଆମେ ମା ଆମେ ଭାବୁଛୁ ଆମେ ମା ନୁହେଁ ଆମେ ବାପା ସେଥିପାଇଁ ସରକାର ଆମ କଥା ହିଁ ଶୁଣୁନାହାନ୍ତି ଆମେ ଆମର ଦାବି କିଛି ବି ପୂରଣ କରିପାରୁନୁ ହଜାରେ ଥର ଦୌଡ଼ି ଦୌଡ଼ି ଭୁବନେଶ୍ୱର ଗାଁକୁ ଆମେ ବାଦର ଦାବି ଆମକୁ ଆମର ରେଗୁଲାର କରାଯାଉ ମନ୍ଥଲି ପେମେଣ୍ଟ କରାଯାଉ ଆମର ସ୍ଥାୟୀ ନିଯୁକ୍ତି କରାଯାଉ ଆମର ମାନେ ଫାଇଲ କାମ କରିବା ପାଇଁ ଗୋଟିଏ ରୁମ୍ ଦିଆଯାଉ ଆଉ ଆମର ଯୋଉ ଆକାଉଣ୍ଟ ପେମେଣ୍ଟ କରାଯାଉ ତ ଆମର ଆଇ କାର୍ଡ ଦିଆଯାଉ ୟୁନିଫର୍ମ ଦିଆଯାଉ ଯୋଉ ଆମର ଏମ୍ବିକେ ଚେୟାରମ୍ୟାନକୁ ଯାହା हाँ सुनते दीदी कहतु कौन है माँ कौन है केमती लाग दीदी दीदी कौन है मुंड बुले देला मेडिकल जीवा कौन है दीदी जाना पड़नी कौन है खरारे बसी बसी मुंड बुलेला पड़ी जाइछ कोठी आछंती मु कलाहांडी रस्ते तो कौन पे आछंती ना एठी हम दाबी पत्र जणाई आपन परिचय दियंतु मो ना होची बनसासती मु कलाहांडी डिस्ट्रिक्ट रु आछी 6 दिन हेलानी बसिजु कौन आ सरकार हमर कोनोसी दाबी सुनिनी कौन करंती आपन आमे वीआरपी होछु